ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏହି ସୁଧା ଆଷ୍ଟ୍ରୋଲୋଜି ଚ୍ୟାନେଲଟିକୁ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ହୋଇଥାଏ, ସେମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି କେମିତି ରହିଥାଏ, କ୍ୟାରିୟର ଓ ବୈବାହିକ ଜୀବନ ଏମାନଙ୍କର କେମିତି ରହିଥାଏ। ତେବେ ଚାଲନ୍ତୁ ଜାଣିବା। ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ବୃଷ ରାଶିର ପ୍ରତୀକ ହେଉଛି ବଳଦ। ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ରାଶି ହେଉଛି ବୃଷ। ସେଥିଲାଗି ଏ ରାଶିକୁ ବହୁତ ପବିତ୍ର ରାଶି ବୋଲିକି ମନାଯାଏ। ବୃଷ ରାଶିର ବ୍ୟକ୍ତି ବହୁତ ପରିଶ୍ରମୀ। ଏମାନେ ଯେଉଁ କାମକୁ ଥରେ ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ, ସେ କାମକୁ କରିକି ହିଁ ରୁହନ୍ତି। ସ୍ୱଭାବତଃ ଏମାନେ ରାଗି ନୁହନ୍ତି, ହେଲେ ଜିଦି ଏମାନଙ୍କର ବହୁତ। ଯେଉଁ କଥାକୁ ଥରେ ଜିଦିରେ ନେବେ, ସେମାନଙ୍କୁ ଭଗବାନ ବି ବୁଝାଇ ପାରିବେ ନାହିଁ। ଏମାନଙ୍କୁ ରଗାଇବା ଏତେ ସହଜ ନୁହେଁ, କାରଣ ଏମାନଙ୍କର ବୁଦ୍ଧି ବହୁତ। ସବୁବେଳେ ଏମାନେ ନିଜ ବୁଦ୍ଧିରେ ଚାଲିବାକୁ ପସନ୍ଦ କରନ୍ତି। ବୃଷ ରାଶିର ଲୋକମାନଙ୍କର ଧୈର୍ଯ୍ୟ ଓ ସାହସ ବହୁତ ଅଧିକ ଥାଏ। ଏମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜ ଉପରେ ବିଶ୍ୱାସ ରଖି ବହୁତ ସୁନ୍ଦର ଭାବରେ ପାର ହୋଇଯାଆନ୍ତି। ନିଜ ଉପରେ ଥିବା ଆତ୍ମବିଶ୍ୱାସ ଏମାନେ କେବେ ବି ହରାନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତି ମନ ଭିତରୁ ବହୁତ ସରଳ ଓ ସ୍ନେହୀ ସ୍ୱଭାବର ହୋଇଥାନ୍ତି। କୌଣସି କାମକୁ ଏମାନେ ଛୋଟ ଭାବନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି। ଶୁକ୍ର ଏମାନଙ୍କର ସ୍ୱାମୀ ହୋଇଥିବାରୁ ଏମାନେ ସବୁବେଳେ ଉଚ୍ଚ ଆଶା ମନ ଭିତରେ ରଖିଥାନ୍ତି। ନିଜର ପରିଶ୍ରମ ବଳରେ ଏମାନେ ଜୀବନରେ ବହୁତ ଉନ୍ନତି କରନ୍ତି। ବୃଷ ରାଶିର ଲୋକମାନେ ନିଜ ସହିତ ନିଜ ଘରକୁ ସଜାଇବା ପାଇଁ ବହୁତ ପସନ୍ଦ କରନ୍ତି। ନିଜ ଭବିଷ୍ୟତ ନିଜେ ଲେଖିଲା ଭଳି ତାକତ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଖରେ ଅଛି। ନିଜ କ୍ୟାରିୟରକୁ ନେଇ ଏମାନେ ବେଶ ତତ୍ପର ଥାନ୍ତି। ପ୍ରାୟତଃ ବ୍ୟବସାୟ କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଆଗକୁ ଯାଆନ୍ତି। ବୈବାହିକ ଜୀବନରେ ଏମାନେ ବହୁତ ଉତ୍ଥାନ ପତନ ଦେଇ ଗତି କରନ୍ତି। ଜୀବନସାଥୀ ଏମାନଙ୍କର ବହୁତ ସପୋର୍ଟିଭ ଥାନ୍ତି। ଶୁଭ ରଙ୍ଗ ହେଉଛି ଏମାନଙ୍କ ପାଇଁ ଧଳା। ମା ଦୁର୍ଗାଙ୍କୁ ଆରାଧ୍ୟ ବୋଲି ଭାବିପାରିବେ। ରହୁଛି, ଜୟ ଜଗନ୍ନାଥ।